ଛୋଟ ଛୁଆ ହଉଛନ୍ତି ଭବାନ ତୁଲ୍ୟ। ଆଜି ଭାଇଙ୍କର ଶହୀଦ ଭାଇଙ୍କର ଏକାଦଶ। ସମସ୍ତେ ତ ପରିବାର ଲୋକ ବଡ଼ ବଡ଼ ଲୋକଙ୍କୁ ଖାଇବାକୁ ଦେବେ, ବହୁତ ବଡ଼ ବଡ଼ିଆ ଲୋକମାନେ ଆସିବେ, ତେଣୁ ମୁଁ ଯେହେତୁ ଗୋଟେ ଛୋଟ ଲୋକଟିଏ, ଛୋଟ ମଣିଷଟିଏ, ମୁଁ ଚିନ୍ତା କଲି ତା ଝିଅ ପାଇଁ ମୋ ତରଫରୁ କିଛି ଛୋଟ ଛୁଆଙ୍କୁ ଖାଦ୍ୟ ବଣ୍ଟନ କରିବା। ଏବଂ ଆଜି ପୁରୀ କ୍ଷୀରି ଡାଲମାର ଆୟୋଜନ ମୁଁ କରିଛି, ଛୋଟ ଛୁଆମାନେ ଖାଉଛନ୍ତି ଏବଂ ଭାରି ଖୁସି ଲାଗୁଛି। ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ରହୁ। ଛୋଟ ପିଲାମାନଙ୍କର ତାଙ୍କ ଭିତରେ ଭଗବାନ ଅଛନ୍ତି, ତେଣୁ କେବଳ ଆଜି ନୁହଁ, ଆଗତ ଭବିଷ୍ୟତରେ ମୋ ଦ୍ୱାରା କ'ଣ ହେଇପାରିବ ଦେବାଶିଷ ଭାଇଙ୍କ ପାଇଁ ଏବଂ ତା ଝିଅଙ୍କ ପାଇଁ ଚିନ୍ତା କରିବି। ଆଜି ଆଜ୍ଞା ଆମେ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ଏକାଦଶ ଶ୍ରଦ୍ଧାଞ୍ଜଳି ଅର୍ପଣ ସଭାରେ ଆସିଥିଲୁ, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛୁ। ମନରେ ଦୁଃଖ ଅଛି, ହୃଦୟରେ କୋହ ଅଛି, ଲୋକଙ୍କ ଆଖିରେ ଆଜି ଅଶ୍ରୁ ଅଛି। ସମସ୍ତେ ଦେବାଶିଷକୁ ମନେ ପକାଉଛନ୍ତି, କିନ୍ତୁ ଗର୍ବ ବି ଅଛି କି ମା ଭାରତୀ ପାଇଁ ଯେଉଁଭଳି ଭାବେ ଦେବାଶିଷ ବୀରତା ସାଙ୍ଗରେ ଲଢ଼ି ସେ ଶହୀଦ ହୋଇଛନ୍ତି, ତାହା 4.5 କୋଟି ଓଡ଼ିଆଙ୍କୁ ଗୌରବାନ୍ୱିତ କରିଛି। ତାଙ୍କର ଆତ୍ମାକୁ ଶାନ୍ତି ମିଳୁ। ତାଙ୍କର କୁନି ଝିଅଟି ମାତ୍ର 3 ମାସର ବିବାହ ମାତ୍ର ବର୍ଷେ ହୋଇଥିଲା, ତାଙ୍କ ଧର୍ମପତ୍ନୀ ତାଙ୍କ କୁନି ଝିଅକୁ ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼ିକି ରଖନ୍ତୁ। ଆମେ ସମସ୍ତେ ପ୍ରାର୍ଥନା କରିଛନ୍ତୁ, ତାଙ୍କ ବାପା ମାଆଙ୍କୁ ବି ମଧ୍ୟ ଭେଟ କରିଛୁ ଆମେ, ତାଙ୍କ ଜେଜେବାପାଙ୍କୁ ଭେଟ କରି ତାଙ୍କୁ ସାନ୍ତ୍ୱନା ଦେଇକି ଆଜି ଆମେ ଆସୁଛୁ। ଆମେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ସମବେଦନାର କଥା ନୁହେଁ, ଶହୀଦ ଦେବାଶିଷଙ୍କର ଆଜି ଏକାଦଶ କାର୍ଯ୍ୟକ୍ରମ ଶ୍ରଦ୍ଧାଞ୍ଜଳି ସଭାରେ ଆଜି ଆମେ ଯୋଗ ଦେଇଛୁ। ଇଏ ହେଉଛି ସତ୍ୟବାଦୀ, ହେଉଛି ଇଏ ତ୍ୟାଗର ମାଟି, ଇଏ ଭୋଗର ମାଟି ନୁହେଁ। ଆଜି ନିଶ୍ଚିତ ଭାବେ କୋହ ଅଛି, ମନ ଭିତରେ କଷ୍ଟ ଅଛି, କିନ୍ତୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କିଭଳି ଭାବେ ଏ ମହାନ ଆତ୍ମାକୁ ତାଙ୍କ ଚରଣରେ ସ୍ଥାନ ଦିଅନ୍ତୁ ଏବଂ ଏ ଦୁଃଖଦ ସମୟରେ କିଭଳି ଭାବେ ତାଙ୍କ ପରିବାରକୁ ସାହା ହେବେ ଏବଂ ଏଭଳି ଏକ କଷ୍ଟ ସମୟକୁ କିଭଳି ଭାବେ ପାର କରିବେ, ସେଥିପାଇଁ ଜଗନ୍ନାଥ ତାଙ୍କୁ ଏତିକି ସହାୟ ହୁଅନ୍ତୁ। ଏଥିପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆଜି ଅମର ଆତ୍ମାର ସତ୍ୟତା କାମନା କରୁ।